ଆଗରୁ ଆମ ଯୌଥ ପରିବାରରେ ବେଶୀ ବେଶୀ ଭାତ ରନ୍ଧା ହେଉଥିଲା ଆଉ ବହୁତ ବହୁତ ବଳୁଥିଲା ବି ତୁରାଡ଼ି କରାହେଉଥିଲା ଆଉ ତୁରାଡ଼ି ଖଟା ହେଇଗଲା ପରେ କାଞ୍ଜି ତିଆରି ହେଉଥିଲା। ଏବେ ଆମ ଘରମାନଙ୍କରେ ସବୁ ତୁରାଡ଼ି ନାହିଁ ଆଉ କେଉଁଠି ଭାତ ରନ୍ଧା ହେଉଛି କି ନାହିଁ ଅଧେ ଦିନ ଆମେ ରୁଟି ଖାଇ ଦେଉଛେ। ଏ ଡବାଟା କାହିଁ ଖୋଲୁନି କେଜାଣି ଖୋଲିଲା ଆଉ ଅଧେ ଦିନ ରୁଟି ଖାଇ ଦେଉଛେ। କ'ଣ କରୁଛେ ନା ଆଉ ତୁରାଣି ରହୁନି, ଖଟା ତୁରାଣି ରହୁନି। ଆଜି ଶୀତ ଦିନ ଆରମ୍ଭ ହେଇଗଲାଣି, ବହୁତ ତୁରାଣି କାଞ୍ଜି ଖାଇବାକୁ ଇଚ୍ଛା ହେଲା। ଆଜି ଚାଲନ୍ତୁ ଖୁଦରେ ପରିବା ଦେଇକି କାଞ୍ଜି ପ୍ରସ୍ତୁତ କରିବା। ଚାଲନ୍ତୁ, ଭୋକ ଲାଗିଲାଣି, ଏଇଟା ଖାଇଦିଏ ତାପରେ କାଞ୍ଜି କରିବା। ହଁ, ଗୋଟେ ଗିନା ଅରୁଆ ଚାଉଳକୁ ଖୁଦ ବନେଇ ନେଇଥିଲି, ଗ୍ରାଇଣ୍ଡରରେ ବୁଲେଇ ଦେଇଥିଲି। ତାପରେ ତାକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଦେଇ ପାଣିରେ ବସେଇ ଦେଇଥିଲି। ଆଉ ଗୋଟେ ବଡ଼ ଟମାଟୋ ଅଦାକୁ ପେଷ୍ଟ ବନେଇ ନେଇଥିଲି। ପରିବା ଦେଇଥିଲି ଅମୃତଭଣ୍ଡା, ପାଣି କଖାରୁ, ବାଇଗଣ, ବିନ୍ସ ଆଉ ଗୋଟେ ବିଲାତି କାଟିଥିଲି ଆଉ 2ଟା କଞ୍ଚା ଲଙ୍କାକୁ ପେଟ ଚିରା କରିଥିଲି। ପାଣିଟା ଯେତେବେଳେ ଫୁଟି ଆସିଲା, ଖୁଦ ପାଣିଟା ଫୁଟି ଆସିଲା, ସେତେବେଳେ ମୁଁ ସେଇ ଯେଉଁ ପାଣି କଖାରୁ, ଅମୃତଭଣ୍ଡା ଆଉ ବିନ୍ସକୁ ଛାଡ଼ି ଦେଇଥିଲି। ସବୁ ପରିବାକୁ ମୁଁ ଗୋଟେ ସାଇଜ୍ର କାଟିଛି, ଆପଣ ଲକ୍ଷ୍ୟ କରିପାରୁଥିବେ, ଲମ୍ବା ଲମ୍ବା କରି। ତାପରେ ଏସବୁ ପରିବା ଯେତେବେଳେ ଦରଦର ସିଝା ହେଇ ଆସିଲା, ମୁଁ ସେତେବେଳେ ବାଇଗଣ ଛାଡ଼ି ଦେଇଥିଲି। ଦେଖନ୍ତୁ, ବାଇଗଣଟା ଯେତେବେଳେ ସିଝି ଆସିଲା, ମୁଁ ସେ ଯେଉଁ ଟମାଟୋ ଅଦା ପେଷ୍ଟ ରଖିଥିଲି ତା ଦେହରେ ଦେଇଥିଲି। ତାପରେ ସେ ଯେଉଁ କଟା ବିଲାତି ଗୋଟେ ରଖିଥିଲି ଆଉ କଞ୍ଚା ଲଙ୍କା 2ଟି ତା ଦେହରେ ଛାଡ଼ି ଦେଇଥିଲି। ଏବେ ସିଝିଗଲା ଭଲ ଭାବରେ। ଏବେ ମୁଁ ଛୁଙ୍କ ପାଇଁ ଗୋଟେ ପ୍ୟାନ୍ରେ ତେଲ ନେଇଥିଲି, ସେଥିରେ ଜିରା, ଶୁଖିଲା ଲଙ୍କା ଏବଂ ଭୃସଙ୍ଗା ପତ୍ର ଭଲ ଭାବରେ ଭାଜି ନେଇଥିଲି। ମୁଁ ଆଜି ଶନିବାର ହେତୁ ରସୁଣକୁ ସ୍କିପ୍ କରିଦେଇଥିଲି, ଆପଣ ଚାହିଁଲେ ରସୁଣକୁ ଆଡ଼୍ କରିପାରିବେ। ତାପରେ ଛୁଙ୍କଟା ତା ଦେହରେ ଢାଳି ସାରି ସାଙ୍ଗେ ସାଙ୍ଗେ ତା ମୁହଁଟାକୁ ଢାଙ୍କି ରଖିଥିଲି, ଯେମିତି ତା ଭିତରେ ବାସ୍ନା ଗୁଡ଼ା ରହିଯିବ। ଏବେ ଦେଖନ୍ତୁ ଟେକ୍ସଚରଟା କେଡ଼େ ସୁନ୍ଦର ହେଇଛି। ଆମର ପରିବା ଗୁଡ଼ା ସିଝି ଯାଇଥିଲା କିନ୍ତୁ ଗୋଟା ଗୋଟା ଥିଲା। ଏଇଭଳି ଭାବରେ ଆମର ପ୍ରସ୍ତୁତ କରିଥିଲି ଖୁଦ ପରିବା କାଞ୍ଜି। ଆପଣମାନେ ଚାହିଁଲେ ଏଥିରେ ଆମ୍ବୁଲ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଘର ଭଜା ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେଇଥିଲି। ବହୁତ ବଢ଼ିଆ ବାସ୍ନା ହେଇଥିଲା। ଆପଣ ଏଥିରେ ପରିବା ଭିତରେ ମୂଳା, ସାରୁ ବି ଆଡ଼୍ କରିପାରିବେ। ଆମର ମୂଳା ପ୍ରଥମାଷ୍ଟମୀ ପୂର୍ବରୁ ଖାଆନ୍ତି ନାହିଁ, ସେଥିପାଇଁ ମୁଁ ମୂଳା ଆଡ଼୍ କରିନଥିଲି। ତୋରାଣି ନଥିଲେ, ଖଟା ତୋରାଣି ନଥିଲେ ଏହିପରି ଖୁଦରେ କାଞ୍ଜି ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କୁ ବେଶୀ ଖଟା ଦରକାର ଥିବ, ସେଥିରେ ଆମ୍ବୁଲ ବି ଆପଣ ଆଡ଼୍ କରିପାରିବେ। ମୁଁ ଆମ୍ବୁଲ ଆଡ଼୍ କରିନଥିଲି କାରଣ ଟମାଟୋ ଯେତିକି ଖଟା ଥିଲା ଆମର ଠିକ୍ ଥିଲା। ଗରମ ଗରମ ଖାଆନ୍ତୁ।